ତ ପଢ଼ିବା। ଆମେ ପଢ଼ୁଛେ ଦଶମ ଶ୍ରେଣୀର ସାହିତ୍ୟ ବହି, ସାହିତ୍ୟ ସିନ୍ଧୁ, ଦଶମ ଶ୍ରେଣୀ। ପ୍ରଥମ ବିଷୟ ରିଭିଜନ କରିବା, ବନ୍ଦେ ଉତ୍କଳ ଜନନୀ। ଲେଖକ ନୁହେଁ, କବି କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର। କବିଙ୍କ ପରିଚୟ ଆମେ ଟିକେ ଜାଣିଦେବା। ଏହି କାଳଜୟୀ କବିତାଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ। ସେ ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସେ ଓଡ଼ିଆ ସାହିତ୍ୟକୁ କଣା ମାମୁଁ, ବୁଢ଼ା ଶଙ୍ଖାଳି ଭଳି ଅନେକ ମହାନ ସୃଷ୍ଟି ଭେଟି ଦେଇଛନ୍ତି। 2020 ମସିହାରେ ଏହି ଗୀତଟିକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛି, ମିଳିଛି। କୋଉ ସଙ୍ଗୀତଟାକୁ? ରାଜ୍ୟ ସଙ୍ଗୀତ। ଏଇ ଗୀତଟାକୁ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ସ୍ୱରର ସହିତ ଗାଇବ କିଏ? ତୁ ଗାଇବୁ? ହଁ। ଗାଉନୁ, ଗୋଟେ ପାଦ ଗା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସ୍ୟମୟୀ ଚାରୁ ହାସ୍ୟମୟୀ ଚାରୁ ହାସ୍ୟମୟୀ ଚାରୁ ହାସ୍ୟମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ତାପରେ ଗା। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଯେହେତୁ ଆମେ ରିଭିଜନ କ୍ଲାସ୍ କରୁଛେ, ତେଣୁ ଆମେ ଏଇଟା ସମ୍ପୂର୍ଣ୍ଣ ଗାଇବାନି, ହେଲା? ଏଠି ଆମର କବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କ ବିଷୟରେ ସ୍ୱତନ୍ତ୍ର ବି ଦଶମ କ୍ଲାସରେ ଗୋଟେ ଚାପ୍ଟର ଅଛି, ହେଲା? ବହୁତ ବଢ଼ିଆ ଚାପ୍ଟର। ତାଙ୍କ ସେ କ'ଣ କ'ଣ ଲେଖିଛନ୍ତି, କେତେ କ'ଣ ଲେଖିଛନ୍ତି, ତେଣୁ ସେଇଟା ବି ଆଗକୁ ପଢ଼ିବା, ଆମେ ରିଭିଜନ କରିବା। ତେଣୁ ତାଙ୍କର ଏଇ ସୁନ୍ଦର କବିତା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ତେଣୁ ସେଇ ସଙ୍ଗୀତରେ ପ୍ରଥମ ପାରାଗ୍ରାଫ ହେଉଛି ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ସେ ଏଠି କହୁଛନ୍ତି ଯେ ଉତ୍କଳ ଜନନୀଙ୍କର ହସ ଏବଂ ଭାଷା ବହୁତ ସୁନ୍ଦର, ହେଲା? ତା ତଳ ପଦରେ କହିଛନ୍ତି, ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ସେ କହୁଛନ୍ତି ଯେ ପୂତ ପୟୋଧି ବିଧୌତ ଶରୀରା, ପୂତ ମାନେ ପବିତ୍ର, ସମୁଦ୍ରର ପବିତ୍ର ଜଳରାଶି ଏଇ ମୋ ଜନନୀ ଜନ୍ମଭୂମିର ଶରୀରକୁ ଧୋଇ ଦେଉଛି। ସମୁଦ୍ର କୂଳରେ ଥିବା ତାଳ ଆଉ ତମାଳ ଗଛ ଗୁଡ଼ିକ ଏହାର ଶୋଭା ବଢ଼ାଉଛନ୍ତି। କାହାର? ଆମ ଉତ୍କଳ ମାଟିର। ସମୁଦ୍ର କୂଳରେ ଥିବା ତାଳ ତମାଳ ଗଛ ଗୁଡ଼ିକ ଏହାର ଶୋଭା ବଢ଼ାଉଛନ୍ତି। ସ୍ୱଚ୍ଛ ନଦୀର ଜଳ, ସ୍ୱଚ୍ଛ ନଦୀର ଶୀତଳ ଜଳ, ହଁ, ସ୍ୱଚ୍ଛ ନଦୀର ଶୀତଳ ଶୀତଳ ପବନ ଏବଂ ଘଞ୍ଚ ଜଙ୍ଗଲ ମୋ ମାର ଶରୀରକୁ ସଜାଇ ରଖିଛି। ଏଇ କଥାଟା କିଏ କହୁଛନ୍ତି? କବି କହୁଛନ୍ତି, ହେଲା? ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ଘନ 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 ବନଭୂମି ରାଜିତ ଅଙ୍ଗେ, ଆମର ଯୋଉ ଓଡ଼ିଶା ମାଟିରେ ବହୁତ ସାରା ମାନେ ଜଙ୍ଗଲ, ବହୁତ ଘନ ଜଙ୍ଗଲ ଓଡ଼ିଶା ମାଟିରେ ବିଦ୍ୟମାନ। ତେଣୁ ସେଇ ଜଙ୍ଗଲ ଗୁଡ଼ିକ ଆମ ଜନନୀର ଶରୀରକୁ ସଜାଇ ରଖିଛି। ନୀଳ ରଙ୍ଗର ପର୍ବତମାଳା, ଆମେ ଯେତେବେଳେ ପର୍ବତ ଗୁଡ଼ିକ ଦୂରରୁ ଦେଖୁଛେ, ନୀଳ ରଙ୍ଗର ଦେଖାଯାଉଛି। ତେଣୁ ନୀଳ ରଙ୍ଗର ପର୍ବତମାଳା ମାଙ୍କର ଶରୀରରେ, ମାଙ୍କ ଦେହକୁ ତରଙ୍ଗ ବା ଲହରୀ ଭଳି ଶୋଭା ପାଉଛି ଏବଂ ଆଉ କ'ଣ, ଆକାଶର ପକ୍ଷୀମାନଙ୍କର କଳ କଳ ରାବରେ ମୁଖରିତ ହେଉଛି। କୋଉଟା? ଆମ ଉତ୍କଳର ମାଟି। ଉତ୍କଳ ମାଟି। ଉତ୍କଳର ମାଟି କ'ଣ ହଉଛି? ନୀଳ ରଙ୍ଗର ପର୍ବତମାଳା ମାଙ୍କ ଦେହରେ ତରଙ୍ଗ ବା ଲହରୀ ଭଳି ଶୋଭା ପାଉଛି ଏବଂ ଆକାଶ ପକ୍ଷୀମାନଙ୍କ କଳବରରେ କଳରବରେ। କଳରବରେ ମୁଖରିତ ହେଉଛି। ଓକେ, ତାପରେ କ'ଣ ଆସିଲା? କୃଷି ଏବଂ ଜ୍ଞାନ କୌଶଳରେ କେମିତି ଅଛି ଆମ ମାଟି, ସେଇଟା ବି କୁହାଯାଇଛି। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। କୃଷି ଓ ଜ୍ଞାନ କଥା ବି ଏଠି ଲେଖିଛନ୍ତି କିଏ? କବି ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି, ଉତ୍କଳର କ୍ଷେତ ଗୁଡ଼ିକ ସୁନ୍ଦର ଧାନ ଫସଲରେ ଭରପୁର ହୋଇକି ଦେଖାଯାଉଛି, ଭରପୁର ଦେଖା ମାନେ ଦିଶୁଛି। ଏବେ ଯଦି ଆମେ, ଏବେ ତ ଧାନ କଟା ହେଇଗଲାଣି, ୟା ପୂର୍ବରୁ ଯେତେବେଳେ ଆମେ ଚାରିଆଡ଼େ ଦେଖି ଦଉଥିଲେ ଆମ ସରାଉଣ୍ଡିଂରେ, ଆମର ଧାନ ଏରିଆ ଯେତେବେଳେ ସରାଉଣ୍ଡିଂ ଦେଖି ଦଉଥିଲେ, କେତେ ସୁନ୍ଦର ଦେଖାଯାଉଥିଲା। ସୁନ୍ଦର ଶାଳୀ, ଶାଳୀ ଅର୍ଥ ଏଠି ଧାନ। ଧାନ। ହେଲା, ଏହି ମାଟି ଜ୍ଞାନ ଓ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆଲୋକିତ। ଏହି ମାଟି, ଆମ ଓଡ଼ିଶା ମାଟି ଜ୍ଞାନ ବିଜ୍ଞାନ ଭିତରେ ମଧ୍ୟ କ'ଣ ବହୁତ ପବିତ୍ର ପବିତ୍ର। ପ୍ରଦର୍ଶିତ ହେଇକି ଅଛି। ହେଲା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଏଇଠି ଆସିଗଲା ଆଧ୍ୟାତ୍ମିକ, ଆଧ୍ୟାତ୍ମିକତା ଆସିଗଲା। ଯୋଗୀ ଓ ଋଷିମାନଙ୍କର ବାସ ସ୍ଥାନ ହେତୁ ଏହି ମାଟି ପବିତ୍ର। ଯୋଗୀ ଋଷିଗଣ ଉଟଜ ପବିତ୍ରା। ତାପରେ ଆସିଲା ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା ଅର୍ଥ ଆମ ଦେଶରେ, ଆମ ଓଡ଼ିଶା ମାଟିରେ ସୁନ୍ଦର ମନ୍ଦିର, ଚାରିଆଡ଼େ ମନ୍ଦିର ଶୋଭା ପାଉଛି। ଚାରୁ କଳାବଳି ଶୋଭିତ ବେଶା, ଏଠି ଆସିଗଲା କ'ଣ? କଳା ଆମର। ହେଲା, କଳା ଆଉ ସଂସ୍କୃତି ବିଷୟରେ ଏଠି କୁହାଗଲା ଯେ ଚାରିଆଡ଼େ ଆମ ମନ୍ଦିର ଭରପୁର ହେଇକି ଅଛି, ଯୁଆଡ଼େ ଦେଖିବ ମନ୍ଦିର। ଭଗବାନଙ୍କର ଆଧ୍ୟାତ୍ମିକତା, ଆମ ପାଖରେ ଆଧ୍ୟାତ୍ମିକତା ଅଛି। ହେଲା, ତେଣୁ ସେ ଏଠି ଆଧ୍ୟାତ୍ମିକତା ବିଷୟରେ କହିଛନ୍ତି, ଚାରୁ କଳାବଳି ଶୋଭିତ ବେଶା। ଆମ ଚାରିଆଡ଼େ କ'ଣ ହେଇଛି? ଏଠାରେ ପବିତ୍ର ସୁନ୍ଦର ମନ୍ଦିର ଏବଂ ତୀର୍ଥସ୍ଥାନ ଗୁଡ଼ିକ ଓଡ଼ିଶାକୁ ପବିତ୍ର କରି ରଖିଛି ଏବଂ ଏହାର କଳା ଚାରିଆଡ଼େ ପ୍ରଶଂସିତ। ଓଡ଼ିଶା ବାହାରକୁ ଯଦି ଆମେ ଯାଉଛେ, ଯଦି ଆମେ କହିଦେବା ଆମେ ଜଗନ୍ନାଥ ଦେଶରୁ ଆସିଛୁ, ଭାରି ସମ୍ମାନ ମିଳିବ ସେଠି। ଯଦି ଖାଲି ଜାଣିଦେବେ ଜଗନ୍ନାଥ ଦେଶରୁ ଆସୁଛନ୍ତି, ଇଏ ପୁରୀରୁ ଆସିଛନ୍ତି, ଓଡ଼ିଶାରୁ ଆସିଛନ୍ତି, ଭାରି ସମ୍ମାନ ମିଳିବ। ଯେତେ ଯୁଆଡ଼େ ଯାଉଛ, ଆମେରିକା ଯାଅ, ଯୁଆଡ଼େ ଯାଉଛ ଯାଅ, ଖାଲି କହିଦେବ ଆମେ ଜଗନ୍ନାଥ ଦେଶରୁ ଆସିଛୁ, ବହୁତ ଭଲ ପାଇବେ ସେମାନେ। ହେଲା, ତାପରେ ଆସିବ କ'ଣ? ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୁଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଏଠି ଆସିଲା ଆମ ଓଡ଼ିଶାର ବୀରତ୍ୱ ଆଉ ଗୌରବ ବିଷୟରେ। ହେଲା, ଓଡ଼ିଶାର ବୀରତ୍ୱ ଆଉ ଗୌରବ କ'ଣ? ଉତ୍କଳ ହେଉଛି ବୀରମାନଙ୍କର ବାସସ୍ଥାନ। ହଁ। ହେଲା, ଉତ୍କଳ ହେଉଛି ବୀରମାନଙ୍କର ବାସସ୍ଥାନ। ଶତ୍ରୁମାନଙ୍କୁ ପରାସ୍ତ କରି ସେମାନଙ୍କର ରକ୍ତରେ ମାଙ୍କ ଦେହ ରଞ୍ଜିତ ହୋଇଛି, ଯାହା ବୀରତ୍ୱର ପ୍ରମାଣ ଦେଇଥାଏ। ଲାଷ୍ଟକୁ ଦେଲା କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟା, ଜନନୀ ଜନନୀ ଜନନୀ। ଏହାର ଅର୍ଥ କ'ଣ? ମହାନ କବିମାନେ ଉତ୍କଳ ଜନନୀଙ୍କର ଗୁଣଗାନ କରିଛନ୍ତି। ଏହି ମାଟି ଧନ୍ୟା ଓ ପୁଣ୍ୟବତୀ, ଯିଏ ଆମକୁ ସବୁବେଳେ ଆଶ୍ରୟ ପ୍ରଦାନ କରିଥାଏ। ତେଣୁ କବି ତାଙ୍କୁ ବାରମ୍ବାର ବନ୍ଦନା କରିଛନ୍ତି, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ସବୁବେଳେ ମାନେ କବି ବନ୍ଦନୀୟ, କ'ଣ କବି ଉତ୍କଳ ଜନନୀକୁ ବନ୍ଦନୀୟ ମାନେ ଚିରବନ୍ଦନୀୟ। ଚିରବନ୍ଦନୀୟ। ହେଲା, ଉତ୍କଳ ଜନନୀଙ୍କ ନିକଟରେ କବି ଚିରବନ୍ଦନୀୟ ହୋଇ ରହିଛନ୍ତି। ହେଲା, ଏହି କବିତାଟି ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଦେଶାତ୍ମବୋଧ ଓ ଜାତୀୟତାବାଦ ସୃଷ୍ଟି ଚେତନା ସୃଷ୍ଟି କରିଥାଏ। ହେଲା, ଏହି କବିତାଟି ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଦେଶାତ୍ମବୋଧ ଓ ଜାତୀୟତାବାଦୀ ଚେତନା ସୃଷ୍ଟି କରିଥାଏ।